ନମସ୍କାର, ଜୟ ଜଗନ୍ନାଥ। ରିତୁ ହୋମଲି ଫ୍ଲେଭରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଛତୁ ଏଠି ମୁଁ ଧୋଇକି ନେଇଯାଇଛି। ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ମସଲା: ସୋରିଷ 2 ବଡ଼ ଚାମଚ, ଜିରା 1 ବଡ଼ ଚାମଚ, ରସୁଣ 7ରୁ 8 କୁଲା, ଲଙ୍କା ଦୁଇଟି, ଟମାଟୋ ଦୁଇଟି ଟମାଟୋ ମୁଁ କାଟିକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଲର୍ ପାଇଁ ଲଙ୍କା ଗୁଣ୍ଡ ନେଇଯାଇଛି। ଚାଲନ୍ତୁ ଏବେ ଛତୁଟାକୁ ଭାଜିଦେବା। ଏବେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲେ ଛତୁ ତକ ଫ୍ରାଏ କରିଦେବା। ଛତୁରୁ ବହୁତ ପାଣି ବାହାରିବ। ଲୁଣ ବିଲକୁଲ ଦେବେ ନାହିଁ, ସେମିତି ତାକୁ ଫ୍ରାଏ କରିବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଯାଇଛି। ପାଣି ଶୁଖିବା ପାଇଁ ଏମିତି ଖୋଲା ଛାଡ଼ିଦେବେ। ଛତୁ ଭଲ ଭାବରେ ଭାଜି ହେଇଗଲା। ଏବେ ଦେଖନ୍ତୁ, ପାଣି ବି ବହୁତ ଶୁଖି ଯାଇଛି। ଏବେ ଗୋଟେ ପ୍ଲେଟକୁ ବାହାର କରିଦେବା। ସେହି କଡ଼େଇରେ କିଛି ତେଲକୁ ଦେଇଦେବା ଓ ଆଳୁତକ ପକେଇକି ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଏବେ ଫ୍ରାଏ ହେଇଯାଇଛି। ଗୋଟେ ଜାଗାକୁ ଆଳୁତକ ବାହାର କରିଦେବା। ସେଇ କଡ଼େଇରେ ତେଲ ଟିକେ ପୁଣି ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ସୋରିଷ ଫୁଟେଇଦେବା। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇଯାଇଛି। ଟମାଟୋକୁ ଆଡ଼୍ କରିଦେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଟମାଟୋ ସିଝି ଯାଇଛି। ଏବେ ବାଟି ରଖିଥିବା ମସଲାଟାକୁ ଆଡ଼୍ କରିଦେବା। ସୋରିଷ ମସଲା ଘାଣ୍ଟିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ସୋରିଷ ମସଲା ଜଳିଯିବ। ସେଥିରେ କିଛି ହଳଦୀ ଆଡ଼୍ କରିବା। ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କରିଦେବା। ଏବେ ଭଲସେ ଗୋଳେଇ ଦେବା। ସୋରିଷ ମସଲାଟା ଏବେ ଭଲସେ ଭାଜି ହେଇଯାଇଛି। ବେଶୀ ସମୟ ସୋରିଷ ମସଲାକୁ ଭାଜିବେନି, ନହେଲେ ପିତା ଲାଗିବ। ଏବେ ଛତୁ ଆଉ ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେବା। ସବୁକୁ ଏବେ ଭଲ ଭାବରେ ଗୋଳେଇ ଦେବା। ସେଥିରେ କିଛି ପାଣି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଛତୁ ବେସର ତରକାରୀ ରେଡ଼ି ହେଇଗଲାଣି। ଲାଷ୍ଟକୁ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଆପଣଙ୍କ ହିସାବରେ ଛତୁ ତରକାରୀର କନସିଷ୍ଟାନ୍ସି ରଖିବେ। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ସେତିକି ରଖିବେ। ଏବେ ଛତୁ ବେସର ତରକାରୀ ରେଡ଼ି ହେଇଗଲାଣି। ଆମେ ସର୍ଭ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଆଶା କରୁଛି ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।